श्रीमद्भगवद्गीता प्रथमोऽध्यायः विषादयोगो। धृतराष्ट्र उवाच धर्मक्षेत्रे कुरुक्षेत्रे समवेतायुयुत्सव मामकाः पाण्डवश्चैव किमकुर्वन्तः सञ्जय। कौरव सम्राट धृतराष्ट्र ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର ବା କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଏକତ୍ରିତ ହୋଇଥିବା ମୋର ପୁତ୍ର କୌରବମାନେ ତଥା ମୋର କନିଷ୍ଠ ଭ୍ରାତାର ପୁତ୍ର ପାଣ୍ଡବମାନେ କ'ଣ କରୁଛନ୍ତି? ସଞ୍ଜୟ ଉବାଚ ଦୃଷ୍ଟା ତୁ ପାଣ୍ଡବାନିକଂ ବୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଜ୍ଞಂ ରାଜା ବଚନଂ ବ୍ରଜୀତ୍। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଉତ୍ତର ଦେଲେ, ପାଣ୍ଡବମାନଙ୍କର ବଜ୍ରବ୍ୟୁହ ରୂପକ ସୈନ୍ୟ ସଜ୍ଜା ଦେଖି ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଏ ସମସ୍ତ ବିଷୟ କହିବାକୁ ଲାଗିଲେ।